ଭାଇ, କ'ଣ କରିବି, ପଢ଼ିବା ପାଇଁ ମନ ଲାଗୁନି। ବାରମ୍ବାର ମୋବାଇଲ ପଟେ ଧ୍ୟାନ ଯାଉଛି। ମୋଟିଭେସନ ଭିଡ଼ିଓର ସର 5 ମିନିଟ୍ ଅଧିକ ସମୟ ରହୁନି। ଭାଇ, 14ରୁ 25 ଏମିତି ବୟସ ଯୋଉଠି ଆପଣଙ୍କ ଜୀବନ ନଷ୍ଟ ହୋଇପାରେ କିମ୍ବା ଆପଣଙ୍କ ଜୀବନ ସଫଳ ହୋଇପାରେ। ଆଜି ତମେ ନିଜ ନିଜକୁ କ୍ୱେଶ୍ଚିନ୍ କର କି ମୋତେ ଜୀବନରେ କ'ଣ କରିବାର ଅଛି? ମୁଁ ଜୀବନରେ କ'ଣ କରିବି? କେତେ ଦିନ ମା ବାପାଙ୍କ ପଇସାରେ ଚଳିବା? କେତେ ଦିନ ପର୍ଯ୍ୟନ୍ତ? ଗୋଟେ କଥା ମନେ ରଖିବ, ରାଜା ବନିବା ପାଇଁ ହେଲେ ଭିକାରୀ ପରି କଷ୍ଟ କରିବାକୁ ପଡ଼େ ଏବଂ ସୂର୍ଯ୍ୟ ପରି ଚମକିବାକୁ ହେଲେ ସୂର୍ଯ୍ୟ ପରି ତପିବାକୁ ପଡ଼େ। ଆପଣମାନେ ପଢ଼ିବା ପାଇଁ ମନ ବନାନ୍ତି, କାଲି ପଢ଼ିବି, 2 ଦିନ ପରେ ପଢ଼ିବି, 1 ତାରିଖରୁ ପଢ଼ିବି, ସୋମବାରଠୁ ପଢ଼ିବି। କେତେ ଦିନ କାଲି କାଲି କହିବ? ଗୋଟେ ଦିନ ଏମିତି ବି ଆସିବ, ଯୋଉ ଦିନ କାଲି ତମେ ମରିଯିବ। କ'ଣ ସେଇ ଦିନ ବି କାଲି ମରିବ ବୋଲି କହିବ? ଥରେ ସେଇ ଲୋକମାନ ପଟେ ଦେଖିବ, ଯିଏ ତମଠୁ ବହୁତ ଆଶା ରଖିଛନ୍ତି। ସାଙ୍ଗମାନେ, ମୁଁ କହୁଛି ଆପଣଙ୍କ ମା ବାପାଙ୍କ ବିଷୟରେ। କେତେ ଆଶା ବସି ରଖିଛନ୍ତି ତମଠି, ଯିଏକି ତମ ପାଇଁ ଜି ମରିବା ପାଇଁ ରେଡି ଅଛନ୍ତି, ଆଉ ତମେ 5 ମିନିଟ୍ ପର୍ଯ୍ୟନ୍ତ ପଢ଼ିବା ପାଇଁ ସକ୍ଷମ ନୁହଁ। ଆଜି ହିଁ ଭାବିନିଅ ଜୀବନରେ କ'ଣ କରିବାର ଅଛି, ନହେଲେ ଜୀବନ ତ ଭାବୁଛି ତମର କ'ଣ କରିବାର ଅଛି। ନିଜ ମୋବାଇଲରୁ ସେ ସବୁ ଜିନିଷ କାଟିଦିଅ, ଯୋଉଟା ତମ ଲକ୍ଷ୍ୟ ସହ କିଛି ସମ୍ପର୍କ ନାହିଁ। ତମେ ପଢ଼ିବାରେ କମଜୋର ଅଛ, କିଛି ଚିନ୍ତା ନାହିଁ। ଲୋକ କୁହନ୍ତି, ମୁଁ ପଢ଼ିବା ପାଇଁ ତ ଚାହୁଁଛି, ହେଲେ ପଢ଼ି ପାରୁନି। ମୁଁ କହୁଛି, ତମେ ଟିକେ ଚେଷ୍ଟା ତ କର। ତମେ ଯଦି 2 ମିନିଟ୍ ପଢ଼ି ପାରିଲ, ତାହେଲେ ତମ ମନରେ ଏମିତି ଭାବନା ଜାଗ୍ରତ ହବ, ଯୋଉଟା ତମକୁ 2 ଘଣ୍ଟା ପଢ଼ିବା ପାଇଁ ବାଧ୍ୟ କରିଦେବ। ତମେ ଟିକେ ଚେଷ୍ଟା ତ କର। ହରିବଂଶ ରାୟର ବଚନ ଆଜି ବି ମନେ ପଡୁଛି। ସେ କହୁଥିଲେ, ଛୋଟିଆ ପିମ୍ପୁଡ଼ିଟିଏ ଯେତେବେଳେ ଚାରା ନେଇ କାନ୍ଥ ଉପରେ ଚଢ଼େ, ବାରମ୍ବାର ତଳେ ପଡ଼େ, ହେଲେ ସେ ନିଜ ବିଶ୍ୱାସ ହାରେନି ଆଉ ସେ ବାରମ୍ବାର ଚେଷ୍ଟା କରେ। ଶେଷରେ ସେ ଚଢ଼ିଯାଏ। ସେଥିପାଇଁ ତ କୁହନ୍ତି, ଯିଏ ବାରମ୍ବାର ହାରିଲା ପରେ ଚେଷ୍ଟା କରେ, ସେ କେତେବେଳେ ଅସଫଳ ହୁଏନି। ଅସଫଳତା ଗୋଟେ ପରୀକ୍ଷା, ତାକୁ ସ୍ୱୀକାର କର। କ'ଣ ଭୁଲ ରହିଗଲା ଦେଖ ଆଉ ତାକୁ ସୁଧାର କର। ଯେ ପର୍ଯ୍ୟନ୍ତ ସଫଳ ହେଇନ, ନିଦ ଖୁସି ଛାଡ଼ ତମେ। ସଂଘର୍ଷର ମଇଦାନ ଛାଡ଼ିକି ନ ଯାଅ ତମେ। କିଛି ନ କରି ଜୟ ଜୟକାର ହୁଏ ନାହିଁ ଆଉ ଚେଷ୍ଟା କରୁଥିବା ଲୋକର କେବେ ହାର ହୁଏ ନାହିଁ। କେଉଁ ଗୋଟେ ତ ଏମିତି କାରଣ ସନ୍ଧାନ କର, ଯିଏ ନିଜକୁ ପଢ଼ିବା ପାଇଁ ବାଧ୍ୟ କରିଦେବ। ନିଜର ପରିସ୍ଥିତି ପାଇଁ ପଢ଼, ନିଜର ଶତ୍ରୁ ସହିତ ଲଢ଼ିବା ପାଇଁ ପଢ଼, ନିଜର ମା ବାପାଙ୍କ ପାଇଁ ପଢ଼। ତାଙ୍କର ଗୋଟେ ଆଶା, ତମେ ଆମକୁ ଜୀବନରେ ଜିଇଁବାର ଅଛି ନା ତାକୁ କାଟିବାର ଅଛି? ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ଏମିତି ଏକ ସ୍ୱପ୍ନ ଥାଏ, ଯାହା ପାଇଁ ସେ ଜିଇଁ ମରିବା ପାଇଁ ରେଡ଼ି ଥାଏ। ମୁଁ ଜାଣିନି ଆପଣ ସ୍ୱପ୍ନ ଦେଖନ୍ତି ନା ଦେଖନ୍ତି ନାହିଁ। ଲକ୍ଷ ଲକ୍ଷ ଭିଡ଼ିଓ ଛାଡ଼ି ଯଦି ମୋର ଭିଡ଼ିଓ ଦେଖୁଛ, ତାହେଲେ ଆପଣଙ୍କ ଭିତରେ କିଛି ନା କିଛି ଖାସ୍ ଥିବ, ଯୋଉଥିପାଇଁ ଏ ଭିଡ଼ିଓ ଉପରେ କ୍ଲିକ୍ କରିକି ୱାଚ୍ କରୁଛ। ମୁଁ ଜାଣେ ନାହିଁ ଆପଣ କିଏ ମୋର ଭିଡ଼ିଓ ଦେଖୁଛନ୍ତି, ହେଲେ ମୁଁ ଏତିକି ଜାଣେ, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ଜୀବନରେ ବହୁତ କିଛି କରିବେ। ବେଶୀ ସମୟ ନଷ୍ଟ ନ କରି ଏବେଠୁ ହିଁ ପଢ଼ିବା ଆରମ୍ଭ କର। ଅଧିକ ନ ପଢ଼ି ପାରିଲେ ନାହିଁ, ଅଳ୍ପ ହିଁ ପଢ଼, ହେଲେ ପଢ଼ିବା ଷ୍ଟାର୍ଟ କର। ଯଦି ଏହି ଭିଡ଼ିଓ ଦେଖିକି ଟିକେ ବି ମୋଟିଭେସନ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର। ମୁଁ ମିଳିବି ଆଉ ଗୋଟେ ଭିଡ଼ିଓରେ।